ଦର୍ଶକ ବନ୍ଧୁ, ନମସ୍କାର। ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଦୋଷ ଗୁଡ଼ିକୁ ନିଜଠାରେ ଥିବାର ସ୍ୱୀକାର କରି ବା ଗ୍ରହଣ କରି ସେଗୁଡ଼ିକ ଦୂର କରିବାକୁ ପ୍ରଯତ୍ନ କରିବା ବା ନିଜ ଦୋଷକୁ ନିଜେ ଧରିବା, ତେବେ ସେଗୁଡ଼ିକ ଦୂର ହେବା ପରିବର୍ତ୍ତେ ଆହୁରି ଦୃଢ଼ ହେବ। ଆମ ଭିତରେ ସେଗୁଡ଼ିକ ପ୍ରତି ଆମ ମନରେ ଚିନ୍ତାଧାରା ରହିବ, ଭାବଧାରା ହେବ, ଯାହାଦ୍ୱାରା କି ଦୋଷ ଗୁଡ଼ିକ ବଢ଼ି ଚାଲିବ। କାରଣ ଦୋଷ ଗୁଡ଼ିକ ନିଜଠାରେ ପ୍ରଥମେ ସତ୍ତା ସତ୍ତା ଦେଲେ ତ ସେଗୁଡ଼ିକ ଦୂର କରିବାକୁ ଉଦ୍ୟମ କରିବା। କାରଣ ଦୋଷ ଗୁଡ଼ିକ ଆମ ଭିତରେ ପ୍ରଥମେ ତାର ନିଜର ସତ୍ତା ବା ନିଜର କିଛି ଅଂଶ ହିଁ ଉପସ୍ଥିତ କରିଥାଏ। ଦୋଷର ପ୍ରଥମେ କିଛି କିଛି ଉପସ୍ଥିତ ଆମ ଭିତରେ ହୋଇଥାଏ। ତାପରେ ଆସ୍ତେ ଆସ୍ତେ ଦୋଷ ଆମ ଭିତରେ ବଢ଼ି ବଢ଼ି ଚାଲେ ବା ପାପ ଆମ ଭିତରେ ବଢ଼ି ବଢ଼ି ଚାଲେ। ଏହା ପ୍ରତ୍ୟେକ ସାଧକର ବା ଏହା ପ୍ରତ୍ୟେକ ଆତ୍ମାର ଅନୁଭବ ଯେ ସାଧନା କରିବା ପୂର୍ବରୁ, ଆମେ ଯେତେବେଳେ ସାଧନା କରିବା ତା ପୂର୍ବରୁ ଦୋଷ ଯେତେ ବେଗରେ ଆସୁଥିଲା ଆମ ପାଖକୁ, ପାପ ବା ଦୋଷ ଯେତେ ବେଗରେ ଆସୁଥିଲା, ଏବେ ଆଉ ସେତେ ବେଗରେ ଆସୁନାହିଁ। ସାଧନା କଲା ପରେ, ମୋ ସାଧନା କଲା ପରେ ବା ଭଗବାନଙ୍କୁ ଡାକିଲା ପରେ ବା ଯେକୌଣସି ସାଧନା କଲା ପରେ ମଧ୍ୟ ଆମେ ପାପରୁ ଆମଠୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି, ଦୋଷ ଆମଠାରୁ କିଛି କିଛି ପରିମାଣ ଆସ୍ତେ ଆସ୍ତେ ଦୂରଉଛି। କିନ୍ତୁ ପ୍ରଥମେ ପ୍ରଥମେ ଦୋଷ ବହୁତ ବେଗରେ ଆମ ପାଖକୁ ଆସୁଥିଲା। ଯେତେ ସମୟ ରହୁଥିଲା ଆଗରୁ ଆମ ମନ ଭିତରେ ରାଗ, କ୍ରୋଧ ଏସବୁ ଜିନିଷ ଯେତେ ସମୟ ରହୁଥିଲା, ସାଧନା କରିବା ପରେ ଆଉ ବେଶୀ ସମୟ ଏହା ରହିବ ନାହିଁ। ଏବଂ ଯେତେ ଶୀଘ୍ର ଆସୁଥିଲା ଆଗରୁ, ଯେତେ ପୂର୍ବରୁ ଯେତେ ଶୀଘ୍ର ଆସୁଥିଲା, ଏବେ ଆଉ ସେତେ ଶୀଘ୍ର ଆସିବ ନାହିଁ। ଏପରି ପରିବର୍ତ୍ତନ ଲକ୍ଷ୍ୟ କରି ଯେତେବେଳେ ସାଧନା କରିବା ଦ୍ୱାରା ସାଧକର ବା ଆତ୍ମାର ହୃଦୟରେ ଏପରି ପରିବର୍ତ୍ତନ ହେବ, ଏହାକୁ ଦେଖି ସାଧକ ଉତ୍ସାହିତ ବୃଦ୍ଧି ହେବା ଆବଶ୍ୟକ ଯେ ଏହା ଦେଖି ସାଧକ ବା ଆତ୍ମା ଉତ୍ସାହିତ ହେବ ବା ନିଜ ପ୍ରତି କିଛି କିଛି ଖୁସି ହେବ। ବାସ୍ତବିକ ଦୋଷ ମୋ ଠାରୁ ବା ମୋ ଠାରେ ସ୍ୱରୂପରେ ନାହିଁ ବା ମୋ ଆତ୍ମାରେ ବା ମୋ ଶରୀରରେ ନାହିଁ, କିଛି ପରିମାଣ ମୋ ଠାରୁ ଏହା ଦୂରେଇ ଯାଇଛି, ଏହା ଭାବି ସାଧକ ବା ଆତ୍ମା ଖୁସି ହେବା ଆବଶ୍ୟକ। ଯଦି ମୋ ଠାରେ ଥାନ୍ତା, ତେବେ ଏପରି ପରିବର୍ତ୍ତନ ଦେଖାଯାଇ ନଥାନ୍ତା। ତେଣୁ ସେ ଭାବିବା ଯେ କିଛି କିଛି ପରିମାଣ ମୋ ଠାରୁ ଦୋଷ ଦୂରେଇ ଯାଇଛି, ମୋ ଠାରେ କୌଣସି ପରିବର୍ତ୍ତନ ଆସିନାହିଁ ଏବଂ ଏହାଦ୍ୱାରା ମୋର କୌଣସି ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ଦୋଷର ପରିବର୍ତ୍ତନ ଆସିଛି। ଅତଏବ ଦୋଷ ମୋ ଠାରୁ ଭିନ୍ନ ହୋଇଯାଇଛି ବା ଅଲଗା ହୋଇଯାଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ପ୍ରଭୃତି ସମସ୍ତ ଦୋଷ ଅସତ୍ ଅସତ ସମ୍ବନ୍ଧରୁ ସୃଷ୍ଟ ବା ଏଗୁଡ଼ିକ ଅସତ୍ ଜିନିଷରୁ ବା ପାପରୁ ଏଗୁଡ଼ିକ ସୃଷ୍ଟି ହୋଇଛି। ଯେପରି ନିଦ୍ରା ସମ୍ବନ୍ଧରୁ ଜାଗ୍ରତ ଅବସ୍ଥା ବିସ୍ମୃତ ହୋଇଯାଏ, ସେପରି ଶୋଇଲା ପରେ ଶୋଇବା ପର କଥା ମନେ ରହେ ନାହିଁ ବା ସ୍ୱପ୍ନ କଥା ଉଠିଲା ପରେ ଭଲରେ ମନେ ରହେ ନାହିଁ, ସେହିପରି ସ୍ୱପ୍ନ ଦୃଶ୍ୟ ହୁଏ। ସ୍ୱପ୍ନ ଆମେ ଶୋଇଲା ପରେ ସ୍ୱପ୍ନ ଦେଖୁ। ସେପରି ଅସତର ସମ୍ବନ୍ଧରୁ